ଏ ଶୁଣ ଏ ପିଲେ ତୁମେ ଖରାପ ଭାବିବନି, ଭାବିଲେ ଭାବ ଗୋଟା ପ୍ରେମ କଲା, ଏମିତି ପ୍ରେମ କଲା ଯେ ତା ବାପା ତାକୁ ଜେଲରେ ରଖିଲା, ତାଜମହଲ ପାଖରେ ଗୋଟେ ଘର କରିଦେଲା, ମମତା ଧରିକି ରହିଲା, ବୁଝିଲ? ଆରେ ସିଏ ପ୍ରେମ କଲା ଶଳା ଆମ ରାଜମିସ୍ତ୍ରୀ, ଆମ ରାଜସ୍ଥାନ କାରିଗର, ମାର୍ବଲ କାରିଗର, ଆମ ଭାରତର ଲୋକ ଲେବରର ଖଟି ଖାଇ ଗୋଟେ ତାଜମହଲ କରିଦେଲେ ସିଏ ପ୍ରେମ କଲା। କିନ୍ତୁ ଦ୍ୱିତୀୟରେ ମୁଁ ପସନ୍ଦ କରୁଛି, ଯାହା ହଉ ଶଳା ଭାରତବର୍ଷରେ ଗୋଟେ ହେଇଯାଇଛି ତାଜମହଲ, ନା କ'ଣ କହୁଛ? ପ୍ରେମର ସଙ୍କେତ ସିଏ, ଆରେ ହେଇଯାଇଛି, ତାକୁ ଆଉ କ'ଣ ପାକିସ୍ତାନ ନେଇଯିବ? ସେମିତି ରାମ ମନ୍ଦିର ଗୋଟେ ସମସ୍ତ ଆମେ ଦେଇଛୁ, ଆରେ ହେଇଯାଉ। ହଁ ମୋଦି ବୋପାର ସେ ବା ନା ବୋଉ ସଫା, ଇଏ କମିଂ ଇଲେକ୍ସନ୍ ପଦ ନଥବ ପତ୍ର, କେବଳ କେଶର ଧଳ ଧଳ ହଉଥବ।